ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ। ନମସ୍କାର ପ୍ରିୟ ଦର୍ଶକ ଭକ୍ତ ବୃନ୍ଦମାନଙ୍କୁ। ମୁଁ ସାଇ କୃପା କ୍ରିଏସନ୍ ସନସନ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ ଜଣାଉଛି। ଆଜି ଆମେ କିଛି ଆଲୋଚନା କରିବା ଶ୍ରୀ ସାଇଙ୍କର ଦୟାର କିଛି ଅମୃତ ବିନ୍ଦୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ ଅସୀମ କୃପାବନ୍ତ ତଥା କରୁଣା ସାଗରର ପ୍ରତୀକ ଥିଲେ। ସେ ଜୀବାତ୍ମାଙ୍କ ସେବା କରି ପରମାତ୍ମାଙ୍କ ସେବାର ଆନନ୍ଦ ଲାଭ କରୁଥିଲେ। ସବୁ ଜୀବାତ୍ମାଙ୍କ ମଧ୍ୟରେ ଈଶ୍ୱର ଦର୍ଶନ କରୁଥିଲେ। ପ୍ରକୃତରେ ସେ ଏହି ଧରାପୃଷ୍ଠକୁ ଆସି ଏହି ମାଟିକୁ ପରମ ପବିତ୍ରମୟ କରିଥିଲେ। ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ ଶିରିଡ଼ି ଗ୍ରାମରେ ଅବସ୍ଥାନ କରିବା ପରେ ଶିରିଡ଼ିବାସୀଙ୍କ ମଙ୍ଗଳ ଓ କଲ୍ୟାଣ ପାଇଁ ଅନେକ ଉନ୍ନତିମୂଳକ ପଦକ୍ଷେପ ନେଇ ସେ ସବୁକୁ ଅତି ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ସେ ବହୁତ ଦୟାଳୁ ସ୍ୱଭାବର ଥିଲେ ଏବଂ ସମସ୍ତ ଜୀବଜନ୍ତୁ ତଥା ମନୁଷ୍ୟମାନଙ୍କୁ ସମଭାବରେ ଭଲ ପାଉଥିଲେ। ଧନୀ ହେଉ କି ଗରିବ, ସମସ୍ତଙ୍କୁ ସେ ସମଦୃଷ୍ଟିରେ ଦେଖୁଥିଲେ। ବାବା ସାଇ ତ ସ୍ୱୟଂ ସାକ୍ଷାତ ପରମବ୍ରହ୍ମ ପରମେଶ୍ୱରଙ୍କର ଅବତାର ହୋଇ ମଧ୍ୟ ଏହି ସମାଜରେ ଭିକ୍ଷୁକ ସାଜିଥିଲେ। ବାବାଙ୍କ ଏହି ଭିକ୍ଷାବୃତ୍ତିର ତ ଅନେକ ଅର୍ଥ ଅଛି, କିନ୍ତୁ ମୂଳତଃ ଏହା ଭକ୍ତମାନଙ୍କର ଦୁଃଖ, କଷ୍ଟ, ରୋଗ, ଶୋକ, ଯନ୍ତ୍ରଣା ଆଦି ହରଣ କରିନେବାର ମାର୍ଗ ଥିଲା। ସେ ତ ଭକ୍ତମାନଙ୍କ ପାଇଁ କୃପା ଓ କରୁଣାର ସାକ୍ଷାତ ପ୍ରତିମୂର୍ତ୍ତି ଥିଲେ। ସେ ତ ସମସ୍ତଙ୍କ ପାଇଁ କୃପାର କଳ୍ପବୃକ୍ଷ ଏବଂ କାମଧେନୁ ସଦୃଶ ଅଟନ୍ତି। ସମସ୍ତଙ୍କର ଅତୀତ, ବର୍ତ୍ତମାନ ତଥା ଭବିଷ୍ୟତ ବାବାଙ୍କୁ ସବୁ ଜ୍ଞାତ ଥିଲା ଏବଂ ଏବେ ମଧ୍ୟ ରହିଛି। ସେଥିପାଇଁ ଶ୍ରୀ ସାଇନାଥଙ୍କୁ ସଦ୍ଗୁରୁଙ୍କ ମାନ୍ୟତା ଦିଆଯାଇଛି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ ମହାପ୍ରଭୁ ଶ୍ରୀ ଦତ୍ତାତ୍ରେୟଙ୍କର ଅବତାର ଥିଲେ। ତାଙ୍କର ଶିରିଡ଼ିରେ ରହଣି ସମୟ ମଧ୍ୟରେ ଅନେକ ଦିବ୍ୟଲୀଳା ରଚିଥିଲେ। ଶ୍ରୀ ସାଇବାବା ପ୍ରାଚୁର୍ଯ୍ୟ ଚମତ୍କାରୀ ଶକ୍ତିମାନଙ୍କର ଅଧିକାରୀ ଥିଲେ। ଆମମାନଙ୍କ ପରି ଅଜ୍ଞାନଙ୍କ ପକ୍ଷରେ ସେସବୁ ବୁଝିବାର ସାମର୍ଥ୍ୟ ବାହାରେ ଥିଲା। ସେ ତ ସ୍ୱୟଂ ଭକ୍ତମାନଙ୍କର କଲ୍ୟାଣ ପାଇଁ ଅନେକ କଷ୍ଟମାନ ସହ୍ୟ କରିଛନ୍ତି। ଜଗତର କଲ୍ୟାଣ କରିବା ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଜଗତବାସୀଙ୍କ ପାଇଁ ସେ ତ କୃପାର କଳ୍ପତରୁ ସଦୃଶ ଥିଲେ। ଶ୍ରୀ ସାଇନାଥଙ୍କ ଶ୍ରୀଚରଣ ହିଁ ଆମ ଜଗତବାସୀଙ୍କ ପାଇଁ ମୋକ୍ଷର ମାର୍ଗ ସଦୃଶ ଅଟେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଗୁପ୍ତରେ ରହି ଅନେକ ଅଦୃଶ୍ୟ ଦିବ୍ୟଲୀଳାମାନଙ୍କର ରଚନା କରୁଛନ୍ତି। ତାଙ୍କର ଏହି ଦିବ୍ୟ କୃପାର ବର୍ଷା ଯେପରି ଅସୀମ ଓ ଅନ୍ତହୀନ ବୋଧ ହେଉଛି। ଶ୍ରୀ ସାଇନାଥଙ୍କ କୃପା ଦୃଷ୍ଟି ସମସ୍ତଙ୍କ ଉପରେ, ସାରା ଜଗତବାସୀଙ୍କ ଉପରେ ରହିଥାଉ, ଏତିକି ପ୍ରାର୍ଥନା କରି ଆଜିର ଏହି ଅଧ୍ୟାୟକୁ ଏଇଠୁ ରଖୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଅଧ୍ୟାୟଟି ବହୁତ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ।